ସ୍କାଇଲାଇଟ୍ ଭାଙ୍ଗି ଘରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଠୋର ପଞ୍ଚାୟତରେ। ସେ ଗାଁରେ ବସବାସ କରନ୍ତି ହେମନ୍ତ ପାଣିଗ୍ରାହୀଙ୍କ ପରିବାର। ଗାଁ ପାଖ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପରିବାର ଲୋକେ ସେଠାକୁ ଯାଇଥିଲେ, ଯାହାର ଫାଇଦା ଉଠାଇ ଦୁର୍ବୃତ୍ତ ଏକ ରଡ୍ ସାହାଯ୍ୟରେ ଘରର କାନ୍ଥରେ ଲାଗିଥିବା ସ୍କାଇଲାଇଟ୍କୁ ଭାଙ୍ଗି ଘର ଭିତରୁ ପ୍ରବେଶ କରିଥିଲେ। ତାପରେ ଗଡ୍ରେଜ ଓ ବାକ୍ସର ତାଲା ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କାର ସୁନାଗହଣା ଚୋରି କରିନେଇଥିବା ପରିବାର ଲୋକେ ଧୂଷୁରୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଧୂଷୁରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଏ ଆସି ଫାଷ୍ଟ ସ୍ୱାମୀ ଆସି 10:50 ଆସି ଚାବିଟା ଖୋଲିକି ଏଇ କହିଲେ କ'ଣ ଜିନିଷ ଗଡ୍ରେଜ ଫଡ୍ରେଜ ଖୋଲା ଖୋଲି ଛେତ ଛତ୍ର ହେଇଛି। ମୁଁ କହିଲି ନା ମିଛ କହୁଛୁ ବୋଧେ, ଆଉ ମୁଇଁ ପାଖରେ ବସି ଦେଇଛି ବାଇକ୍ କହିଲେ ନା ଚୋର ବସି ନା କ'ଣ। ମୁଁ ଆସିକି ତ ଦେଖିଲି ତ ଘରେ ତ ସବୁ ବଡ଼ାପାଙ୍କର କ'ଣ କହିବେ ବର୍ତ୍ତମାନ ଯେ ଚୋରି ହେଇଛି ବୋଲି ଆପଣ ଦାଦା ସୁଲତାନ ଅଭିଯୋଗ କରିଛନ୍ତି, କ'ଣ କେମିତି ଜାଣିଲେ ଚୋରି ହେଇଛି, କ'ଣ କ'ଣ ସବୁ ଚୋରି ହେଇଛି, ଆଉ ଯେଉଁ କେତେ ଟଙ୍କାର କ'ଣ ଆପଣ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି? ପାଖାପାଖି ଅନୁମାନ ତ ସେ 20 ଲକ୍ଷ ପାଖାପାଖି ଭିତରେ ଯାହା ଜୁଏଲ ଯାହା ଚୋରି ହେଇଛି ଆଉ ସୁନା କ୍ୟାସ୍ 10,000 ଭଳିଆ। ଆମେ ତ ସବୁ ଯାଇଥିଲୁ ସେ ଗାଁ ଭିତରେ ମନ୍ଦିରର, ସେ ମହାଦୀପ ଉଠୁଥିଲା, ନନା ବି ସେଠି ଥିଲା, ମୁଁ ବି ସେଠି ଥିଲି। ମହାଦୀପ ଉଠି ସାରିଲା ପରେ ନନା ଘରକୁ ଆସିଲା, ମୁଁ ଘରେ ଥିଲି। ତା 10 ମିନିଟ୍ ପରେ ଫୋନ୍ ଆସିଲା ଯେ ଘର କ'ଣ ଉପର ବାଟେ ସ୍କାଇଲାଇଟ୍ ଭାଙ୍ଗିକି ଗଡ୍ରେଜ ଖୋଲିକି ସୁନାଗଣା ସବୁ ଯାଇଛି, ଆଉ ଅଦରୱାଇଜ୍ ଅଲଗା ଜିନିଷ କିଛି ଯାଇନି। କେତେ ଟଙ୍କାର ମୂଲ୍ୟ? ହଁ, ଏମାଉଣ୍ଟ ସେଇ 20 ଲକ୍ଷ ପାଖାପାଖି ଆଉ। ବର୍ତ୍ତମାନ ତ ତଦନ୍ତ ଚାଲିଛି, କ'ଣ ରାତି 2ଟା ଯାଇଥିଲୁ ଆମେ ଏଫ୍ଆଇଆର୍ କରିଛୁ। ଏଫ୍ଆଇଆର୍ କଲା ପରେ ରାତିରେ ପୋଲିସ ଆସିଥିଲେ, ସେ ଖାଲି ବୁଲି ପଡ଼ି ଦେଖି ଦେଖିକି ଯାଇଥିଲେ। ସକାଳୁ ପୁଣି ଯାଇଥିଲୁ ଥାନାକୁ, ପୁଣି ଥାନାର ଓଆଇସିକି ଦେଖା ପାଇଲୁନୁ, ଆଇଏସିକି ଦେଖା ପାଇଲୁନୁ, ଦେଖା ନେବା ପାଇଲା ପରେ କମ୍ପ୍ଲେନ୍ଟା କରିକି ଆସିଥିଲୁ ଯାଇକି ଶୀଘ୍ର କେମିତି ତୁରନ୍ତ ହେବ। ତା ଆମେ ବିଧାୟକକୁ ଜଣେଇଛୁ, ସମସ୍ତଙ୍କ ପାଖ ସରପଞ୍ଚ ପଡ଼ୋଶୀ ସମସ୍ତଙ୍କୁ ଜଣେଇଲା ପରେ ତଥାପି ଆସିଥିଲେ, ତାପରେ ତ ସାଇଣ୍ଟିଫିକ୍ ଟିମ୍ ଏବେ ଆସିଛନ୍ତି ଆଉ। ଅନ୍ୟପଟେ ସେହି ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଦୁର୍ବୃତ୍ତମାନେ କିପରି ଜାଣିଲେ ଘରେ କେହି ନାହାନ୍ତି ବୋଲି। କିଛି ଗ୍ରାମବାସୀ ଏହି ଘଟଣାରେ ସାମିଲ ନାହାନ୍ତି ତ, ଯାହାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜିଥିବା ବେଳେ ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଏମିତି ଆଗରୁ ଏହି ଅଞ୍ଚଳରେ ଅନେକ ଚୋରି ହୋଇଥିବା ବେଳେ ପୋଲିସ ହାତ ଖାଲି ପଡ଼ିଛି, ଯାହାଫଳରେ ଦୁର୍ବୃତ୍ତଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଯଦି ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିହୁଅନ୍ତା ତେବେ ଚୋରି ମାତ୍ରା କମିଯାଆନ୍ତା। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।